ପଶ୍ଚିମ ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହୋଇ କାଲି ସକାଳ ସୁଦ୍ଧା ଡିପ୍ରେସନ୍ କିମ୍ବା ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। ତାପରେ ଏହା ଗତି କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଆଉ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼ଜଏନିଂ ଆମର ଓଡ଼ିଶା କୋଷ୍ଟ ବାଂଲାଦେଶ କୋଷ୍ଟ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି 24 ତାରିଖ ସକାଳ ସୁଦ୍ଧା। ତାପରେ ବି ନର୍ଥ ୱେଷ୍ଟ ମୁଭମେଣ୍ଟ ତା'ର ରହିବ, ଗତି ରହିବ, ଆଉ କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର କି ୱିଣ୍ଡ ସ୍ପିଡ଼ ରହିବ, ପବନର ଗତି ରହିବ 100ରୁ 110 କିଲୋମିଟର ପର୍ ଆୱାର୍, ଗୋଷ୍ଠୀ ଟୁ 120 କିଲୋମିଟର ପର୍ ଆୱାର୍। ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରି ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଦେଖିବା 23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ, ତା ସହିତ ପବନର ଗତି ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଏହି ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଇଭିନ୍ ଗଜପତି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବି ରେନ୍ଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଦିଆଯାଇଛି, 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଉ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ ଆଡ଼ଭାଇସ୍ କରାଯାଇଛି କି ସେ ଆଜି ସୁଦ୍ଧା ସେମାନେ କୂଳକୁ ଫେରି ଆସନ୍ତୁ। ଏବେ ପିନ୍ ପଏଣ୍ଟ ଫୋରକାଷ୍ଟ ନାହିଁ, ଦିଆଯାଇନାହିଁ, ଏବେ ରେଞ୍ଜରେ ଦିଆଯାଇଛି, ଯେମିତି ଯେମିତି ପାଖ ହେଇ ଆସିବ ତା'ର ଏକ୍ଜାକ୍ଟ ଲୋକେସନ୍ ଦିଆଯିବ। ଲ୍ୟାଣ୍ଡ ଫର୍ଦର ଇଣ୍ଟେନ୍ସିଫିକେସନ୍ ଏବେ ହେବାର ବେଶୀ ସମ୍ଭାବ ନାହିଁ। ଯେତେବେଳେ ସାଇକ୍ଲୋନ୍ ଗୁଡ଼ାକ ଲ୍ୟାଣ୍ଡ ଭିତରକୁ କ୍ରସ୍ କରିଯାଆନ୍ତି, ବିଶେଷ କରି ସେମାନେ ଦୁର୍ବଳ ହୋଇଯାଆନ୍ତି, ଫର୍ଦର ଇଣ୍ଟେନ୍ସିଫିକେସନ୍ ହୁଏ ନାହିଁ। ମୋଷ୍ଟ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଡିଷ୍ଟ୍ରିକ୍ଟ, ତା ସହିତ କେଉଁଝର, ବାଲେଶ୍ୱର, ଭଦ୍ରକ, ଅଲ୍ ଦିସ୍ ଡିଷ୍ଟ୍ରିକ୍ଟ।
ଉତ୍ତର ଉପକୂଳ ଓଡ଼ିଶା ଆଉ ଉତ୍ତର ଇଣ୍ଟେରିୟର ଓଡ଼ିଶାରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ବହୁତ ଆଫେକ୍ଟେଡ଼ ହେବ। ତା ସହିତ ୱିଣ୍ଡ ବି ଷ୍ଟ୍ରଙ୍ଗ ରହିବ, ଯେମିତିକି ଆପଣଙ୍କର ଦେଖିବେ 100-110 ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର ରହିବାର ସମ୍ଭାବନା ରହିଛି। ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ ଆଉ 60-90 କିଲୋମିଟର ପର୍ ଆୱାର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଆଉ ଖୋର୍ଦ୍ଧା ଜିଲ୍ଲାରେ। ତା ସହିତ ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁରରେ ବି ୱିଣ୍ଡ ସ୍ପିଡ଼ ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ କରିକି ଧ୍ୟାନ ଦେବା ଦରକାର। ଆଉ ଷ୍ଟ୍ରଙ୍ଗ ୱିଣ୍ଡ ଯେତେବେଳେ ରହିବ ବାହାରେ ନ ରହି ଘର ଭିତରେ ରହିବା ଦରକାର। ଆଉ ଏକ୍ସଟ୍ରିମଲି ହେଭି ରେନ୍ଫଲ୍, ଯେମିତି ଆମେ କହୁଛୁ କି 30-40 ସେଣ୍ଟିମିଟର ବର୍ଷା ହୋଇପାରେ, ଆଉ ଏଇ ବର୍ଷା କାରଣରେ ଲୋ ଲାଇନ୍ ଏରିଆରେ ପାଣି ଜମିବାର ସମ୍ଭାବନା ରହିଛି, ଇଭିନ୍ ଫ୍ଲାସ୍ ଫ୍ଲଡ଼ ବି ହୋଇପାରେ। ସେଥିପାଇଁ ଲୋକଙ୍କୁ ଖାସ କରି ଧ୍ୟାନ ଦେବା ଦରକାର। ଆଉ କଚ୍ଚା ହାଉସ୍ରେ ଆଭଏଡ଼ କରିବା ଦରକାର ରହିବା ପାଇଁ, କଚ୍ଚା ହାଉସ୍ରେ ନୁକସାନ ହୋଇପାରେ, କଚ୍ଚା ରୋଡ଼ ବି ଗଡ଼ା ଫଡ଼ା ହୋଇପାରେ, ପାଣି ଜମିପାରେ। ମୋଷ୍ଟଲି ପକ୍କା ଘରେ ରହିବାଟା ଠିକ୍ ରହିବ। ତା କମ୍ପେୟାର୍ରେ ୟାର ଇଏ ବାତ୍ୟାର ଇଣ୍ଟେନ୍ସିଟି କମ୍ ରହିଛି, ଏଇଟା ସିଭିୟର ସାଇକ୍ଲୋନ୍ ଅଛି। ଆଉ ତାର ୱିଣ୍ଡ ସ୍ପିଡ଼ ବି 100-110 କିଲୋମିଟର ପର୍ ଆୱାର ମ୍ୟାକ୍ସିମମ୍ ରହିବ, ଗଷ୍ଟିଂ ଟୁ 120 କିଲୋମିଟର ପର୍ ଆୱାର। କିନ୍ତୁ ଯେଉଁ ଆପଣ ପୂର୍ବ ବାତ୍ୟା ଗୁଡ଼ା ଦେଖିଛନ୍ତି, ସେ 180-190 କିଲୋମିଟର ପର୍ ଆୱାର, ସେମାନେ ସବୁ ବହୁତ ବଡ଼ ବାତ୍ୟା ଥିଲେ। ଏ ବାତ୍ୟା ଆମର ଯଦି ଦେଖିବା ଜଷ୍ଟ ସାଇକ୍ଲୋନ୍ର ଉପର ଷ୍ଟେଜ୍ଟା ଅଛି। ଇଣ୍ଟେନ୍ସ ରେନ୍ଫଲ୍ ହେଇପାରେ, ସାଇକ୍ଲୋନ୍ ଗୋଟେ ପାୱାରଫୁଲ୍ ସିଷ୍ଟମ୍, ଇଣ୍ଟେନ୍ସ ରେନ୍ଫଲ୍ ହେଇପାରେ। ସେଥିପାଇଁ କି ୱାର୍ଣ୍ଣିଂ, ରେଡ୍ ଆଲର୍ଟ ଦିଆଯାଇଛି, ଅରେଞ୍ଜ ଆଲର୍ଟ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ସେଇ ଅନୁସାରେ ଲୋକମାନଙ୍କୁ ଫ୍ଲାସ୍ ଫ୍ଲଡ଼ ସିଚୁଏସନ୍ ଦେଖାଯାଇପାରେ, କାରଣ ଯେଉଁ ଆମର ବର୍ଷାଟା ଆମେ ଦେଉଛୁ କି 20-30 ସେଣ୍ଟିମିଟର ଯଦି ହେଲା, ଆଉ କେଉଁଠି ବି ହେଇପାରେ, ଗୋଟେ ଦୁଇଟା ଜାଗାରେ 30 ସେଣ୍ଟିମିଟର ଅଧିକା ବି ହେଇପାରେ, ସେଥିପାଇଁ ଫ୍ଲାସ୍ ଫ୍ଲଡ଼ ବି ହେଇପାରେ। ସାଉଥ୍ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ୱାର୍ଣ୍ଣିଂ ବିଶେଷ କରି ବେଶୀ ନାହିଁ। ପୋର୍ଟ ୱାର୍ଣ୍ଣିଂ ଡିପ୍ରେସନ୍ ପରେ ଦିଆଯିବ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।